सारा पृथ्वी रे जो जिनस समस्त काम लगे से गोटे जिन सब भल पाए उद्यमान अनुष्ठान तरफ सी बेस भल पाए सब स्कूल कलेज मंदिर मानक बुले गच लगा तेणु मुझे आज एक गचर उपहार देवी एवं से दरकार पोशाक दरकार ना जदि गच लगे अच्छी सी भल तेणु प्रति स्कूल मान मैंने से बुली विभिन्न प्रकार गच लगा उद्यम को जो मैंने निमंत्रित करवाह वार्षिक हो जन्मदिन हो कि व्रत घर हो विभिन्न कार्य मानक आम उद्यम अनुष्ठान अनिल गछ उपहार तेनाली आज यही गछ उपहार देवी एवं समस्त की कहबी समस्ते एमती काम निमंत व्रत विभिन्न प्रकार कार्य निमंत एमती गोटे गोटे गच उपहार दिखु आज जमी मो पु को ये गच उपहार दूसरी तार जन्मदिन में जा हो ये गोटे बहुत बड़ा कथा वृक्ष ही जीवन गोटे वृक्ष लक्ष लक्ष जीवन
ସେଇଥିରେ ଲୋକ ବଞ୍ଚୁଛନ୍ତି। ସେଇଥିପାଇଁ ଗୋଟେ ନବଗ୍ରହର ଆଶୀର୍ବାଦ ଅନିଲକୁ ଦେଉଛି। ସେ ଏଇ ନବଗ୍ରହ ଅପେକ୍ଷା ଗୋଟେ କରୁ ଆମ ଏ ଅଞ୍ଚଳରେ ଯେଉଁଥିରେ ଔଷଧୀୟ ବୃକ୍ଷ ରୋପଣ କରୁ, ସମସ୍ତେ ଔଷଧ ଖାଇକି ଏଇଠି ହିଁ ଭଲ ହେଇପାରିବେ। ଓମ୍ ସୂର୍ଯ୍ୟ ସୂର୍ଯ୍ୟପତି ସର୍ବାନୁକୂଳ ଗ୍ରହ ଅନିଲି ନବଗ୍ରହ ସମସ୍ତେ ଆଶୀର୍ବାଦ କରିଥାନ୍ତୁ। ଏ ଜନସମୁଦ୍ର ମଧ୍ୟ ନିଜର ଆଶୀର୍ବାଦ ଦେଇଥାନ୍ତୁ। ଏମିତି ଉଦ୍ୟମାନ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ। ସମସ୍ତେ ଆମେ ଏକାଠି ଏହି ଦିନରେ ବସିବା, ଏହି ଦିନରେ କଥା ହେବା, ଏହି ଦିନ ନାଚ ଗୀତ ଦେଖିବା, ଏହି ଦିନ ଏକାଠି ହେବା, ଆନନ୍ଦ କୁମାର ହରି ସମସ୍ତେ ହୁଳହୁଳି ପକେଇଥାନ୍ତି। ଦାସମାନଙ୍କର ନମସ୍କାର। ଆଜି ଏଇ ପବିତ୍ର ଦିନରେ ଭଗବନ୍ତ ବହୁତ ଶକ୍ତି ଦେଇଥିଲେ ଭାଇ ସେ ମୋର ଭଉଣୀ ଭାବିଲି ମିଳିଥିବାରୁ ସମସ୍ତଙ୍କ ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଖିରୁ ଯେଉଁ ଆନନ୍ଦର ଅଶ୍ରୁ ବହୁଛି, ଆପଣମାନଙ୍କର ଭଲ ପାଇବାର ଅଶ୍ରୁ ଆଖିରୁ ବହୁଛି। କେବଳ ଭଲ ଦେଖିବି, ଭଲ କରିବି, ଭଲ ହିଁ ଶୁଣିବି, ଏ ଚିନ୍ତା ନେଇ ଯାବଳ ଜୀବନକୁ ଉତ୍ସର୍ଗିତ କରିଛି। ମୋର ଗୁରୁଜନମାନଙ୍କ ପାଖର ଆଶୀର୍ବାଦ ହିଁ ମୋ ପାଇଁ ସବୁଜ ପୁରସ୍କାର ଆଉ ସବୁଠୁ ବଡ଼ ଶ୍ରେୟ ମୋ ପାଇଁ, ବଡ଼ ସଫଳତା ମୋ ପାଇଁ ଏ ଆଶୀର୍ବାଦ। ଆଉ କିଛି ନାହିଁ, ଆପଣମାନେ ଆଶୀର୍ବାଦ କରି ଦିଅନ୍ତୁ। ମୁଁ ଆପଣମାନଙ୍କ ସାଥିରେ ଅଛି, ସଦା ସର୍ବଦା ଅଛି। ଯେଉଁ ମୁହୂର୍ତ୍ତରେ, ଯେତେ ରାତିରେ, ଯେଉଁ ମୁହୂର୍ତ୍ତରେ ଯିଏ ବି ଫୋନ୍ କରନ୍ତୁ ନା, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ସେଇଟା ହେଉଛି ମୋ ଜୀବନ ମୂଳ ଲକ୍ଷ୍ୟ। କେବଳ ଆପଣମାନଙ୍କ ସାଥିରେ ମୁଁ ରହି ଏ ଜୀବନକୁ ଶେଷ ରକ୍ତ ବିନ୍ଦୁ ହୋଇଥିବା ପର୍ଯ୍ୟନ୍ତ ସାରିଥିଲି। ଆଉ କିଛି ମୁଁ ଜାଣିନା, ଟଙ୍କା ପଇସାର ଲୋଭ ମୋତେ ଗ୍ରାସ କରେ ନା। ମୁଁ କେବଳ ଭଲ ପାଇବା ଜାଣିଛି, ଏବଂ ଭଲ ପାଇବାର ମଞ୍ଜିରେ ସମସ୍ତଙ୍କୁ ବୁଣିଦେବି ଏବଂ ସେ ଭଲ ପାଇବାର ସ୍ରୋତରେ ବାନ୍ଧିଦେବି। ଏତିକି ହେଉଛି ମୋ ଜୀବନ ରଙ୍ଗ। ଆମେ ଆଉ ବେଶୀ ସମୟ ନ ମାନି ସମୟକୁ ଆଗେଇ ନେବା, ପରବର୍ତ୍ତୀ ଆକର୍ଷଣ।